କଲରା ହେଉଛି ଏକ ପ୍ରମୁଖ ଗ୍ରୀଷ୍ମକାଳୀନ ପରିବା ଯାହା ଗୁରୁତ୍ୱପୂର୍ଣ୍ଣ ପୌଷ୍ଟିକର ଏବଂ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ସଂରକ୍ଷିତ ଚାଷ ମାଧ୍ୟମରେ ବର୍ଷା ସାରା କଲରା ଉତ୍ପାଦନ କରାଯାଇ ସୀମିତ ଅଞ୍ଚଳରୁ ମଧ୍ୟ ଅଧିକ ଆୟ ପାଇପାରିବେ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା ଡକ୍ଟର ତୁଷାର କାନ୍ତି ବେହେରାଙ୍କ ଠାରୁ। ଚାଷୀ ଭାଇମାନେ ନମସ୍କାର, ଆଜି ମୁଁ ଗୋଟିଏ ନୂଆ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି କଲରାର ସଂରକ୍ଷିତ ଚାଷ କେମିତି ପଲି ହାଉସ୍ ବା ନେଟ୍ ହାଉସ୍ରେ କରାଯାଇପାରେ ତା ବିଷୟରେ ମୁଁ ବିବରଣୀ ଦେବା ପାଇଁ ଯାଉଛି। ଆପଣ ଜାଣିଥିବେ ଯେ କଲରା ଏକ ଲାଭଦାୟକ ଫସଲ। ଏହି କଲରା ଫସଲକୁ ଆପଣମାନେ ଜମିରେ ବା ଖୋଲା ଭୂଇଁରେ ଆପଣ ଚାଷ କରିପାରୁଛନ୍ତି ଏବଂ ତା ପାଇଁ ମଧ୍ୟ ଆପଣ ମାନେ କେତେବେଳେ ମଲ୍ଚିଂ ପ୍ରୟୋଗ କରୁଛନ୍ତି, ତା ସହିତ ପୁଣି କେତେବେଳେ କେତେବେଳେ ବହୁତ ଚାଷୀମାନେ ଭାଇମାନେ ଯେଉଁମାନେ କି ଆପଣ ପେଣ୍ଡାଲରେ ବା ଯେଉଁ ମଞ୍ଚା ବନାଇକି ମଧ୍ୟ ସେଥିରେ ଚାଷ କରିପାରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ସଂରକ୍ଷିତ ଚାଷ ଯେଉଁ କରାଯାଉଛି ଯାହାକୁ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ କୁହାଯାଏ, ସେଥିରେ ମଧ୍ୟ କଲରା ନେଇପାରିବେ। ଆପଣମାନେ କରୁଛନ୍ତି ଟମାଟୋ କରୁଥିବେ, କାକୁଡ଼ି କରୁଛନ୍ତି, ତା ସହିତ ଆପଣ କ୍ୟାପ୍ସିକମ୍ ବା ଶିମଲା ମିର୍ଚ୍ଚ କରୁଛନ୍ତି। କିନ୍ତୁ ଭାରତୀୟ ଯେଉଁ କୃଷି ଅନୁସନ୍ଧାନ ସଂସ୍ଥା ନୂଆଦିଲ୍ଲୀରେ ଅବସ୍ଥିତ, ସେଥିରେ ଆମେ ଗୋଟେ ନୂଆ ଭେରାଇଟି ଡେଭଲପ୍ କରିଛୁ ଯେଉଁଟାକୁ ବିକଶିତ କରାଯାଇଛି, ଯାହାର ନାମ ପୁଷା ରସଦାର। ଏହି ପୁଷା ରସଦାର ମଧ୍ୟ ଆପଣ ବାହାରେ ନକରି କେବଳ ଆପଣ ଏହାକୁ ସଂରକ୍ଷିତ ଚାଷ ମଧ୍ୟ କରିପାରିବେ, ଯେଉଁଥିରେ କି ନେଟ୍ ହାଉସ୍ ଏବଂ ପଲି ହାଉସ୍ରେ ଉପଭୋଗ କରିପାରିବେ। ଆପଣ ଜାଣିଛନ୍ତି ଯେଉଁ ନେଟ୍ ହାଉସ୍ ଆପଣ କରିବେ ସେତେବେଳେ ଗ୍ରୀଷ୍ମକାଳରେ କିମ୍ବା ବର୍ଷା ଋତୁରେ ଏହାକୁ କରିପାରିବେ, କିନ୍ତୁ ପଲି ହାଉସ୍ ଆପଣ ଶୀତ ସମୟରେ ଉପଭୋଗ କରିପାରିବେ, ଯାହାଫଳରେ ବର୍ଷକ ଯାକ ଆପଣ କଲରା ପାଇପାରିବେ। ଏଥିରେ ଆଉ ଗୋଟେ ଜିନିଷ ହେଲା କି ଆପଣ ଜାଣିଥିବେ ସଂରକ୍ଷିତ କ୍ଷେତିରେ ପୋକ ବା ଯେଉଁ ଆମେ ରୋଗର ବହୁତ କମ୍ ପ୍ରଭାବ ଥାଏ ଏବଂ ଫଳ ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ତାଦ୍ୱାରା ଆକର୍ଷିତ ଫଳ ହୋଇଥାଏ ଓ ଆଉ ଏଥିରେ ଆପଣଙ୍କର ଯେଉଁ ଲାଭ ମଧ୍ୟ ବେଶୀ ହୋଇଥାଏ। ଏହି ଫଳ ଚାଷ କରିବା ପାଇଁ ହେଲେ ଆପଣମାନେ ପ୍ରଥମେ ଯେଉଁ ଆପଣଙ୍କର ପଲି ହାଉସ୍ କିମ୍ବା ନେଟ୍ ହାଉସ୍ ଯେଉଁ କରୁଥିବେ ତାକୁ ଭଲ ଭାବରେ ଯେଉଁ ଜମିକୁ ସମତଳ କରନ୍ତୁ, ସେଥିରେ ତାକୁ ଭଲ ପଚାଶଢ଼ା ଗୋବର ଖତ ମଧ୍ୟ ଆପଣ ପ୍ରୟୋଗ କରିପାରିବେ ଏବଂ ତାପରେ ଯେତେବେଳେ ଜମିରେ ଆପଣ ଲଗାନ୍ତୁ ଏହାକୁ ବେଡ଼୍ ବନାଇବା ପାଇଁ ପଡ଼ିବ, 50 ସେଣ୍ଟିମିଟର ଓସାରର ବେଡ଼୍ ଏବଂ ପ୍ରତି ବେଡ଼୍ରେ 30 ସେଣ୍ଟିମିଟର ବ୍ୟବଧାନରେ କଲରା ଗଛ ବା ମଞ୍ଜି ବୁଣି ପାରିବେ। ଠିକ୍ ଏହା ଯେଉଁ ଗଛ ଲଗାଇବା ମଞ୍ଜି ଲଗାଇବା ପୂର୍ବରୁ ଏହାକୁ ଆପଣ ଯେଉଁ ମଞ୍ଜି ଅଛି ତାକୁ ବିଶୋଧନ କରିପାରିବେ। ଏଥିରେ ବେଭିଷ୍ଟିନ୍ 1 ଗ୍ରାମ ପ୍ରତି ଲିଟର ପାଣିରେ ଦେଇଦିଅନ୍ତୁ ଏବଂ ସେଥିରେ ଭଲ ଭାବରେ ଘୋଳ ବନାଇ ତାକୁ ପୁଣି କଲରା ମଞ୍ଜି ଗୋଟେ କେଜି କଲରା ମଞ୍ଜି ମଧ୍ୟ ସେଥିରେ ପକାଇ ପାରିବେ। ଏହାର ଠିକ୍ 10-12 ଦିନ ମଧ୍ୟରେ କଲରା ଗଛ ଅଙ୍କୁରିତ ହୋଇଯିବ ଏବଂ ସେଇଟା ଯେତେବେଳେ ବଡ଼ ହେବା ପାଇଁ ଯାଉଥିବ ତାକୁ ଆପଣ ଷ୍ଟେକିଂ କରିପାରିବେ। ଏହି ଷ୍ଟେକିଂ ପାଇଁ ଆପଣ ସୁତୁଲି ମଧ୍ୟ ପ୍ରୟୋଗ କରିପାରିବେ କିମ୍ବା ଆଜିକାଲି ପ୍ଲାଷ୍ଟିକ୍ର ଦଉଡ଼ି ମିଳୁଛି ସେଥିରେ ଷ୍ଟେକିଂ କରିକି ଟ୍ରେଲିଂ କରିକି ଉପରକୁ ନେଇପାରିବେ। ଆପଣ ଦେଖୁଥିବେ ଏଇ ଯେଉଁ ଗଛ ଆମର ପୁଷା ରସଦାର ଭେରାଇଟି ଡେଭଲପ୍ କରାଯାଇଛି ସେଥିରେ ଯେଉଁ ଏହାର ଫଳ ଯେଉଁ ଆକାର ବହୁତ ଆକର୍ଷିତ ଏବଂ ଶିମଲା ମିର୍ଚ୍ଚ ଭଳି ଦେଖାଯାଉଥାଏ ଏବଂ ଯାହାଫଳରେ ଇଏ ଶିମଲା ମିର୍ଚ୍ଚ ଆକାର ଯେଉଁ ଦେଖାଯାଏ ଏବଂ ଜୁସ୍ର ପରିମାଣ ଏଥିରେ ବହୁତ ଅଛି ଏବଂ ଏଥିରେ ଯେଉଁ ଆପଣ ନ୍ୟୁଟ୍ରିଏଣ୍ଟ ଯେତିକି ଆମର ରହିବା ଦରକାର, ଯେମିତି ଆପଣ ଚାରାଣ୍ଟିନ୍ ହେଉ, ସେପୋନିନ୍ ହେଉ, ଏଇ ଯେଉଁଗୁଡ଼ାକ ଆଣ୍ଟି ଡାଇବେଟିକ୍ ପ୍ରପର୍ଟିଜ୍ କହୁଛି, ସେଥିରେ ମଧ୍ୟ ଏଥିରେ ଅଧିକ ମାତ୍ରାରେ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହାକୁ ଆପଣ ପିଇପାରିବେ ଏବଂ ଯାହାଦ୍ୱାରା ଆପଣ ଡାଇବେଟିକ୍ସ ମଧ୍ୟ ରୋକିପାରିବେ। ଏହି ଯେଉଁ ଫଳ ଆପଣ ଦେଖୁଛନ୍ତି ଏହା 100 ଗ୍ରାମରୁ 150 ଗ୍ରାମ ପର୍ଯ୍ୟନ୍ତ ହେଉଛି ଏବଂ ଏଥିରେ ଆପଣ ପ୍ରତି ଯେଉଁ 100 ବର୍ଗ ମିଟରରେ 150 ଗଛ ଲଗାଇ ପାରିବେ ଏବଂ ପ୍ରତି ଗଛରେ ହାରାହାରି ଆପଣ 2 କେଜି ଯେଉଁ କଲରା ଉତ୍ପାଦନ କରିପାରିବେ। ଏହି ଉତ୍ପାଦନ ଫଳରେ ଆପଣଙ୍କର 100 ଯେଉଁ ବର୍ଗ ମିଟରରୁ କମ୍ ସେ କମ୍ ଆପଣଙ୍କୁ 10-12 ହଜାର ଲାଭ ମିଳିପାରିବ, ଯାହାଫଳରେ ଆପଣ ଚାଷୀମାନେ ବହୁତ ଏହାକୁ ଲାଭଦାୟକ ହୋଇପାରିବେ। ଆପଣ ଆଉ ଜାଣିଥିବେ ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମେ ଏହାକୁ କଲରା ଚାଷ କରିବା ରହୁଛି ଏବଂ ସେଥିରେ ଗୋଟେ ଆପଣ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଯେଉଁଟା ହେଲା ପରପରାଗଣ। ଆପଣ ଜାଣିଥିବେ ଏଇଟା ଗୋଟେ ପରପରାଗଣ ପନିପରିବା ବା ଗଛ, ଏଥିରେ ଆପଣ ନିଜକୁ ହାତ ଦ୍ୱାରା ଆପଣ ପରାଗଣ କରିବା ପାଇଁ ପଡ଼ିବ, କିନ୍ତୁ ଆମର ଯେତେବେଳେ ଆମେ ବାହାରେ କରୁଛୁ ସେତେବେଳେ ମହୁମାଛି ଦ୍ୱାରା ପରାଗଣ ହୋଇଥାଏ, କିନ୍ତୁ ଭିତରେ ମହୁମାଛିର ଅଭାବ ହେତୁ ଆପଣଙ୍କୁ ହାତ ଦ୍ୱାରା ଏହାକୁ ପରାଗଣ କରିପାରିବେ। ଏଥିରେ ଆପଣ ଦେଖିଥିବେ ଯେଉଁ ଆପଣଙ୍କର ଅଣ୍ଡିରା ଫୁଲ ଅଛି ତା'ର ତଳେ ଆପଣ ପାଇପାରିବେନି ଫଳ, କିନ୍ତୁ ଯେଉଁ ମାଇ ଫୁଲ ଅଛି ସେଥିରେ ତଳେ ଗୋଟେ ଛୋଟ ଫଳ ହୋଇଥାଏ ଏବଂ ଅଣ୍ଡିରା ଫୁଲକୁ ତୋଳି ଆଣି ବା ତାକୁ ତୋଳି ଆଣି ଆପଣ କ'ଣ କରିବେ ତା'ର ଅଗ୍ରଭାଗଟି ଯେଉଁ ମାଇ ଫୁଲର ଯେଉଁ ଅଗ୍ରଭାଗରେ ଲଗାଇବେ ଏବଂ ସେଥିରେ ପରାଗଣ ହୋଇପାରିବେ। ଠିକ୍ 10-12 ଦିନ ମଧ୍ୟରେ ଫଳ
ଆପଣଙ୍କର ମେଚ୍ୟୁରିଟି ହୋଇଯାଇଥାଏ ଏବଂ ତାକୁ ଆପଣ ବଜାରକୁ ଦେଇପାରିବେ। ତେଣୁ ଇଏ ଯେଉଁ ଚାଷ ମୁଁ ଆପଣଙ୍କୁ କହିଲି କଲରା ଚାଷ, ଯେଉଁଟାକି ଆପଣ ସଂରକ୍ଷିତ ଚାଷ ଉପରେ ପ୍ରୟୋଗ କରିବେ, ଏବଂ ପ୍ରଥମ ଆଇ ଭେରାଇଟି ଯେଉଁଟାକି ପୁଷା ରସଦାର ଡେଭଲପ୍ କରାଯାଇଛି, ଯେଉଁଥିରେ ଆପଣ ବହୁତ ଲାଭଦାୟକ ହୋଇପାରିବେ। ତେଣୁ ଚାଷୀ ଭାଇମାନେ ମୋର ଏତିକି ଆପଣଙ୍କୁ ଅନୁରୋଧ, ଏହି ଚାଷ ଆପଣ ମଧ୍ୟ ବର୍ଷ ଯାକ ପଲି ହାଉସ୍ କିମ୍ବା ନେଟ୍ ହାଉସ୍ରେ କରିପାରିବେ। ଧନ୍ୟବାଦ।